ମାନବ ସଭ୍ୟତା ଉପରେ ଝୁଲୁଛି ଖତରନାକ ଖଣ୍ଡା। 2050 ସୁଦ୍ଧା ଆମ ପୃଥିବୀ ହୋଇପାରେ ସମ୍ପୂର୍ଣ୍ଣ ବର୍ବାଦ। ସମୁଦ୍ରକୂଳରେ ଥିବା ଦେଶଗୁଡ଼ିକ ପୃଥିବୀର ନକ୍ସାରୁ ସବୁଦିନ ପାଇଁ ଗାଏବ ହୋଇଯାଇପାରନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଯଦି ଆଣ୍ଟାର୍କଟିକାରେ ଜମି ରହିଥିବା ସବୁ ବରଫ ତରଳିଯାଏ ତ ଆମ ଦେଶ ଭାରତ ଏବଂ ପୃଥିବୀରେ କ'ଣ ପରିବର୍ତ୍ତନ ହେବ। ପୃଥିବୀର ବାକି ମହାଦେଶଗୁଡ଼ିକ ଠାରୁ କାଫି ଦୂରରେ ସମ୍ପୂର୍ଣ୍ଣ ବରଫ ଆଚ୍ଛାଦିତ ଥିବା ଏହି ମହାଦେଶର ନାଁ ହେଲା ଆଣ୍ଟାର୍କଟିକା। ଆଣ୍ଟାର୍କଟିକାର 98% ଏରିଆ ସମ୍ପୂର୍ଣ୍ଣ ବରଫରେ ଆଚ୍ଛାଦିତ ହୋଇ ରହିଛି। ଏହି ମହାଦେଶରେ 26 ମିଲିୟନ କ୍ୟୁବିକ୍ କିଲୋମିଟରର ବରଫ ରହିଛି, ଯାହାକି ସବୁଠାରୁ ଅଧିକ। ଆଜିର ସମୟରେ ଗ୍ଲୋବାଲ ୱାର୍ମିଂ ମାନବ ଜାତି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଅଟେ। ଆମ ପୃଥିବୀର ବାତାବରଣରେ ବହୁ ଜଲ୍ଦି ପରିବର୍ତ୍ତନ ହେବାରେ ଲାଗିଛି। ଅକ୍ସିଜେନ୍ ତୁଳନାରେ କାର୍ବନ୍ ଡାଇଅକ୍ସାଇଡ଼ର ମାତ୍ରା ବଢ଼ିବାରେ ଲାଗିଛି, ଯାହାଫଳରେ ଆମ ଗ୍ରହର ତାପମାତ୍ରା ମଧ୍ୟ ବଢ଼ିଲାଣି, ଏବଂ ଏସବୁ କେବଳ ପ୍ରଦୂଷଣ ଯୋଗୁଁ ହିଁ ହେଉଛି। ଏହି ବଢ଼ୁଥିବା ତାପମାତ୍ରା ଯୋଗୁଁ ପୃଥିବୀରେ ଥିବା ବରଫ ତରଳିବାରେ ଲାଗିଲାଣି। ଦୁନିଆର ସବୁଠାରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ଥିବା ଆଣ୍ଟାର୍କଟିକା 124 ଲକ୍ଷ ବର୍ଗ କିଲୋମିଟର ଏରିଆରେ ପରିବ୍ୟାପ୍ତ ହୋଇ ରହିଛି। ଏଠାରେ ଥିବା ବରଫର ଆଭରେଜ ଉଚ୍ଚତା 2 କିଲୋମିଟର ଅଟେ। ଦୁନିଆର 90% ବରଫ ଏହି ମହାଦେଶରେ ରହିଛି, କିନ୍ତୁ ଏହି ବରଫ ଧୀରେ ଧୀରେ ପାଣିରେ ପରିବର୍ତ୍ତନ ହେବାରେ ଲାଗିଛି, ଯାହାଫଳରେ ସମୁଦ୍ରରେ ପାଣିର ଲେବେଲ୍ ବଢ଼ିବାରେ ଲାଗିଛି। ଯଦି ଏହିସବୁ ବରଫ ତରଳିଯାଏ ତ ସମୁଦ୍ର ପାଣିର ଲେବେଲ 200 ଫୁଟ ପର୍ଯ୍ୟନ୍ତ ବଢ଼ିଯିବ, ଯାହାଫଳରେ ସମୁଦ୍ର କୂଳରେ ଥିବା ସମସ୍ତ ଦେଶ ପାଣିରେ ବୁଡ଼ିଯିବେ, ଏବଂ ଏମିତି ହେଲେ ଆମ ଓଡ଼ିଶା ମଧ୍ୟ ସମୁଦ୍ର ପାଣିରେ ବୁଡ଼ିଯାଇପାରେ। ବରଫରେ ରହୁଥିବା ଧଳା ଭାଲୁ ଏବଂ ପେଙ୍ଗୁଇନ୍ ଭଳି ଜୀବ ସବୁଦିନ ପାଇଁ ପୃଥିବୀପୃଷ୍ଠ ଲୋପ ପାଇଯିବେ। ଗ୍ଲେସିୟର ଆମ ପୃଥିବୀରେ ମିଠା ପାଣିର ସବୁଠାରୁ ବଡ଼ ସ୍ରୋତ ଅଟେ। ଯଦି ସବୁ ବରଫ ତରଳିଗଲା ତ ଭାରତ ସହିତ ସବୁ ଦେଶରେ ପାଣି ଅଭାବରୁ ଲୋକେ ମୃତ୍ୟୁବରଣ କରିବେ। ବିଗତ 10 ବର୍ଷରେ ପୃଥିବୀର ଆଭରେଜ ତାପମାତ୍ରା 1 ଡିଗ୍ରୀ ସେଲସିୟସ ବଢ଼ିଯାଇଛି। ଏହା ଆପଣଙ୍କୁ ବହୁତ କମ୍ ଲାଗୁଥାଇପାରେ, କିନ୍ତୁ ଏହା ଯୋଗୁଁ ସମୁଦ୍ର ପାଣିର ଲେବେଲ 6-8 ଇଞ୍ଚ ପର୍ଯ୍ୟନ୍ତ ବଢ଼ିଯାଇଛି। ଏହିସବୁ ବିନାଶର କାରଣ ଆମେ ମଣିଷ ଅଟୁ, କାରଣ ମଣିଷମାନେ ଜଙ୍ଗଲକୁ କାଟି ସଫା କରି ଚାଲିଛନ୍ତି। ଆପଣ ଦୁନିଆରେ ଯେଉଁଠାରେ ରହୁଥିଲେ ବି କ୍ଲାଇମେଟ୍ ଚେଞ୍ଜର ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଏଥିପାଇଁ କମ୍ କରେଣ୍ଟର ବ୍ୟବହାର କରନ୍ତୁ, ପାଣିକୁ ଅଯଥା ନଷ୍ଟ କରନ୍ତୁ ନାହିଁ, ଏବଂ ଇନ୍ଧନର ବ୍ୟବହାର ଯେତିକି ଦରକାର ସେତିକି ହିଁ କରନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିଲେ ଯେ ଯଦି ପ୍ରଦୂଷଣ ଏମିତି ବଢ଼ିଚାଲିଲା ତ 2050 ସୁଦ୍ଧା ଆମ ଭାରତର ଏବଂ ପୃଥିବୀର ଅବସ୍ଥା କ'ଣ ହେବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏବଂ ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରି ତାଙ୍କୁ ଏହି ଇମ୍ପୋର୍ଟାଣ୍ଟ ମେସେଜ ବିଷୟରେ ଜଣାଇ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ୍, ବନ୍ଦେ ମାତରମ୍।